ସଫଳ ହେଇପାରିଛି। ଧୀରେ ଧୀରେ ବାହାରକୁ ଯାଆନ୍ତୁ, ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଏପଟ ଉତ୍ତର ପଟେ ବାନ୍ଧନ୍ତୁ, ଉତ୍ତର ପଟକୁ ଉତ୍ତର ପଟେ ବାନ୍ଧନ୍ତୁ। କାର୍ଯ୍ୟନିର୍ବାହୀ ଅଧିକାରୀ ତହସିଲଦାର ସାର୍ ବହୁତ ପୂର୍ବରୁ କରିପାରିବ ଅର ଉତ୍ତମ କରି ଆସୁଛନ୍ତି। ଏଇଥର ତହସିଲଦାର ଏବଂ ବିଭିନ୍ନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ୍ ବିଭାଗ ଏବଂ ସମସ୍ତେ ତଥ୍ୟରେ ଏହାକୁ ସହଯୋଗ କରୁଥିବାରୁ ଏହାକୁ ସଫଳ କରିବା ପାଇଁ ଆପଣମାନେ ପ୍ରୟାସ ଜାରି ରଖିଛନ୍ତି। ଆଉ ମଧ୍ୟ ଆପଣମାନେ